ओडिशा राज्य सरकार विशेष कार्यक्रम मी आम स्वागत आज पुणे उस्थित अंत मान्यवर श्रीयुक्त सुब्रत बागी महोदय ओडिशा राज्य सरकार प्रमुख मुखपात्र कोविड ने मीयुक्त बाग्ची महोदय अनुरोध करी सरकार नि पदक्षेप विषय आपण आन सूचना प्रदान करे श्रीयुक्त बाग्ची महोदय ଧନ୍ୟବାଦ ସଚିବ ଶ୍ରୀଯୁକ୍ତ ସଞ୍ଜୟ ସିଂ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୋର ନମସ୍କାର ଏବଂ ଗଣମାଧ୍ୟମ ଜରିଆରେ ରାଜ୍ୟବାସୀଙ୍କୁ ମୋର ନମସ୍କାର ଆଜି ଏକୋଇଶ ଏପ୍ରିଲ ଆପଣମାନଙ୍କୁ ବିବରଣୀ ଦେବାର ଛତିଶ ଦିନ ହୋଇଗଲା ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ବିଶେଷ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିକି କହିଛନ୍ତି ସମଗ୍ର ମାନବ ଜାତି ଆଜି କରୋନାର ଯୁଦ୍ଧରେ ଏକଜୁଟ ହୋଇଛନ୍ତି ସାରା ବିଶ୍ୱରେ ମାତ୍ର ତିନି ମାସର ଅବଧିରେ ଦୁଇ ଲକ୍ଷରୁ ଅଧିକ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି ପୃଥିବୀର କୌଣସି ମହାଦେଶ ଏହି ଅଦୃଶ୍ୟ ଶତ୍ରୁର ଆକ୍ରମଣରୁ ମୁକ୍ତି ପାଇନାହିଁ ଏ ଯୁଦ୍ଧର ଆଗଧାଡ଼ିରେ ଅଛନ୍ତି ଆମ ଡାକ୍ତର ଏବଂ ସ୍ୱାସ୍ଥ୍ୟ କର୍ମଚାରୀମାନେ ଯାହାଙ୍କ ପଛରେ ଅଛନ୍ତି ଅନ୍ୟାନ୍ୟ ସହଯୋଗୀ କର୍ମଚାରୀ ବୃନ୍ଦ ଯେଉଁ ରୋଗର ପ୍ରତିଷେଧ ନାହିଁ ସେହି ରୋଗ ସଙ୍ଗେ ଲଢ଼ିବାକୁ ନିଜ ଜୀବନକୁ ବାଜି ଲଗାଇଛନ୍ତି ଯୋଦ୍ଧାମାନେ ଜାତି ପାଇଁ ସର୍ବୋଚ୍ଚ ତ୍ୟାଗ ସ୍ୱୀକାର କରିଥିବା ଅମର ସହିଦମାନଙ୍କୁ ସମ୍ମାନ ଦେବାର ପ୍ରଥା ଚିରଦିନ ରହିଆସିଛି ଆଜି ଆମେ କୋଭିଡ୍ ସଂଗ୍ରାମରେ ଜାତି ପାଇଁ ଯଦି କେହି ମୃତ୍ୟୁବରଣ କରନ୍ତି ତାଙ୍କୁ ସହିଦ ହିସାବରେ ସମ୍ମାନିତ କରିବୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସମନ୍ୱୟରେ ପ୍ରତ୍ୟେକ ସରକାରୀ ଏବଂ ବେସରକାରୀ କୋଭିଡ ସହିଦଙ୍କୁ ପଚାଶ ଲକ୍ଷ ଟଙ୍କାର ରାଶି ପ୍ରଦାନ କରାଯିବ କୋଭିଡ୍ ଯୁଦ୍ଧରେ ଜାତି ପାଇଁ ଜୀବନଦାନ କରିଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ସହିଦ ହିସାବରେ ରାଷ୍ଟ୍ରୀୟ ସମ୍ମାନର ସହିତ ତାଙ୍କର ଶେଷକୃତ ସମ୍ପନ୍ନ କରାଯିବ ଏହି ବ୍ୟକ୍ତିମାନଙ୍କୁ ସମ୍ମାନିତ କରିବାକୁ ବିଭିନ୍ନ ପୁରସ୍କାର ଏବଂ ସମ୍ମାନ ଜାତୀୟ ଦିବସ ମାନଙ୍କରେ ପ୍ରଦାନ କରାଯିବ କୋଭିଡ଼ ଯୁଦ୍ଧରେ ଜୀବନଦାନ କରିଥିବା ପ୍ରତ୍ୟେକ ସରକାରୀ କର୍ମଚାରୀଙ୍କ ପରିବାର ତାଙ୍କର ଅବସରର ଅବଧି ପର୍ଯ୍ୟନ୍ତ ବେତନ ପାଇବେ ମୁଁ ନବୀନ ପଟ୍ଟନାୟକ ସମସ୍ତଙ୍କୁ ନିବେଦନ କରିବି କୋଭିଡ଼୍ ଯୁଦ୍ଧରେ ଜାତିକୁ ରକ୍ଷା କରିବାକୁ ଆଗେଇ ଆସିଥିବା ଡାକ୍ତର ସ୍ୱାସ୍ଥ୍ୟ ଓ ସହଯୋଗୀ କର୍ମଚାରୀମାନଙ୍କୁ ସେମାନଙ୍କ ନିଃସ୍ୱାର୍ଥ ଅବଦାନ ପାଇଁ କୃତଜ୍ଞତା ଜ୍ଞାପନ କରନ୍ତୁ ଏବଂ ତାଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରନ୍ତୁ ଯଦି କୌଣସି ବ୍ୟକ୍ତି ଏମାନଙ୍କ ବିରୁଦ୍ଧରେ ଅସମ୍ମାନ ବା ଅପବ୍ୟବହାର ପ୍ରଦର୍ଶନ କରିବେ ସେମାନଙ୍କ ଆଚରଣକୁ ରାଷ୍ଟ୍ର ଦ୍ରୋହ ଦ୍ରୋହ ବୋଲି ଧରାଯିବ ଏପରି ଆଚରଣ ବିରୁଦ୍ଧରେ ଜାତୀୟ ସୁରକ୍ଷା ଆଇନ ଅନୁଯାୟୀ କଠୋର ପଦକ୍ଷେପ ଗ୍ରହଣ କରାଯିବ ପ୍ରତ୍ୟେକ ଡାକ୍ତର ନର୍ସ ମେଡ଼ିକାଲ ଟେକ୍ନିସିଆନ୍ ଆମ୍ବୁଲାନ୍ସ ଡ୍ରାଇଭର ସ୍ୱାସ୍ଥ୍ୟ ସହଯୋଗୀମାନଙ୍କ ପଛରେ ଅଛନ୍ତି ଆଜି ସାଢ଼େ ଚାରି କୋଟି ଓଡ଼ିଶାବାସୀ ବନ୍ଧୁଗଣ ଗତକାଲି ମୁଁ ଆପଣମାନଙ୍କୁ ପଶ୍ଚିମବଙ୍ଗରୁ ସଂକ୍ରମିତ ହୋଇ ଆସିଥିବା ବ୍ୟକ୍ତିମାନଙ୍କ ବିଷୟରେ ସୂଚନା ଦେଇ ଏହି ପରିପ୍ରେକ୍ଷୀରେ ଆମ ପଞ୍ଚାୟତମାନଙ୍କର ବିଶେଷ ଅବଦାନ ଉପରେ ବିବରଣୀ ଦେଇଥିଲି ପଞ୍ଚାୟତମାନଙ୍କୁ କୋଭିଡ୍ କ୍ୱାରେଣ୍ଟାଇନ୍ ମାମଲାରେ ଜିଲ୍ଲାପାଳମାନଙ୍କର କ୍ଷମତା ଦିଆଯାଇଥିବା କଥା ସୂଚିତ କରାହୋଇଥିଲା ଏହି ପଦକ୍ଷେପ ବିଷୟରେ ଆଉ ଟିକେ ଆଜି କଥା ହେବା ଜନସାଧାରଣଙ୍କର ମଧ୍ୟରୁ ଅନେକ ଭାବିଥାନ୍ତି ରାଜ୍ୟର ସୀମାକୁ କାହିଁକି ସିଲ୍ କରିଦିଆଯାଉନାହିଁ ପୋଲିସ କାହିଁକି ମୁତୟନ କରାଯାଉ ନାହିଁ ଆମେ ଓଡ଼ିଶାର ମାନଚିତ୍ର ଉପରେ ଟିକେ ଦୃଷ୍ଟିପାତ କରିବା ଓଡ଼ିଶାର ମାନଚିତ୍ରଟାକୁ ଟିକିଏ ଦେଖାନ୍ତୁ ଏହି ମାନଚିତ୍ରକୁ ଦେଖନ୍ତୁ ଓଡ଼ିଶାର ସୀମାରେ ଲାଗି ରହିଛି ପଶ୍ଚିମବଙ୍ଗ ଝାଡ଼ଖଣ୍ଡ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ ପୋଲିସ ମୁତୟନ କରାଗଲେ ଜାତୀୟ ବା ରାଜ୍ୟ ସଡ଼କମାନଙ୍କରେ ମୁତୟନ କରାଗଲେ ଜାତୀୟ ବା ରାଜ୍ୟ ସଡ଼କମାନଙ୍କରେ ଯାନବାହାନର ଅନଧିକାର ପ୍ରବେଶ ଉପରେ ନିଶ୍ଚୟ ଆଖି ରଖାଯାଇପାରିବ କିନ୍ତୁ ଆମର ସୀମାରେଖାକୁ ଥରେ ଦେଖନ୍ତୁ ଓଡ଼ିଶାର ସୀମାରେଖା ପ୍ରଥମେ ପଶ୍ଚିମବଙ୍ଗ ସାଙ୍ଗରେ ଦେଖିବା ପଶ୍ଚିମବଙ୍ଗ ସାଙ୍ଗରେ ଲାଗି ରହିଛି ଦୁଇଟି ଜିଲ୍ଲା ବାଲେଶ୍ୱର ଏବଂ ମୟୂରଭଞ୍ଜ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ କେବଳ ବାଲେଶ୍ୱର ଓ ମୟୂରଭଞ୍ଜ ସାଙ୍ଗରେ ଯେଉଁ ପଶ୍ଚିମବଙ୍ଗର ସୀମା ଲାଗି ରହିଛି ଏହାର ଅବଧି ହେଉଛି ପ୍ରାୟ ଦୁଇଶହ ଦୁଇ କିଲୋମିଟର ତାପରେ ଦେଖିବା ଝାଡ଼ଖଣ୍ଡ ଝାଡ଼ଖଣ୍ଡକୁ ଲାଗି ରହିଛି ମୟୂରଭଞ୍ଜ କେଉଁଝର ସୁନ୍ଦରଗଡ଼ ଏହି ତିନୋଟି ଜିଲ୍ଲାର ସୀମା ଲାଗି ରହିଛି ଝାଡ଼ଖଣ୍ଡ ସାଙ୍ଗରେ যার যার লেথ হচ্ছে যাহ লাই হচ্ছে লম্বা হচ্ছে পাঁচশো একানব্বই কিলোমিটার প্রায় ছশ কিলোমিটর পাখা পাখি তাপরে দেখা ছতিশগড় ছতিশগড় সাংেমে যোড় রই আটটি জেলা সীমান্তর জেলা সুন্দরগড় ঝারসুগুড়া বরগড় নয়পডা কলাহি নবরঙ্গপুর কোরাপুট এবং মালকানগি আশ্চর্যভাবে শুনে কি এই সীমার পুরা লেথ হচ্ছে বারশ ছবিশ 1226 বারশ ছিলোমিটর আন্ধ্রপ্রদেশ সাংরেি রই কোরাপুট মালকানগিরি রায়গড়া গজপতি আঞ্জাম যার লেথ হচ্ছে এক হাজার এবং কিলোমিটর এবং এখন ছাড়িদেলে সমুদ্রতট যদি আমি দেখবা এটা হচ্ছে জিআইএস র্যাপিং অনুযায়ী প্রায় পাঁচশ পাঁচশো কিলোমিটার ଏଇ ଯେଉଁ ଆପଣ ଦେଖିଲେ ସୀମାରେଖା ଏଟାକୁ କୌଣସି ପୋଲିସ ବା ଆରକ୍ଷୀ ବାହିନୀ ତାକୁ ଅଟକାଇ ପାରିବନି ବା ତାକୁ ବନ୍ଦ କରିପାରିବନି କାହିଁକିନା ଏଇ ଯେଉଁ ସ୍ଥଳଭାଗର ସୀମା ଏଇଟା ଅଧିକାଂଶ ଜାଗାରେ ଜଙ୍ଗଲ ଘନୀଭୂତ ତେଣୁ ଆମକୁ ଏପରି ପରିସ୍ଥିତିରେ ଘଟଣାକୁ ଅକ୍ତିଆର କରିବାକୁ ହେଲେ ସବୁଠାରୁ ବଳ ଆମର ହେବେ ପଞ୍ଚାୟତମାନେ ଆଉ ପଞ୍ଚାୟତମାନଙ୍କର ଏଇ ସହଯୋଗ ଏବଂ ତାଙ୍କର ଅବଦାନ କାମନା କରି ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଛଅ ହଜାର ସାତଶହ ଅଠାନବେ ଅଠାନବେଟି ପଞ୍ଚାୟତମାନଙ୍କ ସାଙ୍ଗରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସିଧାସଳଖ କଥାବାର୍ତ୍ତା କରିବେ ବର୍ତ୍ତମାନ ନଜର ରଖିବା ବିଶ୍ୱ ଦେଶ ଏବଂ ରାଜ୍ୟ ଉପରେ ଗତକାଲି ଆପଣମାନଙ୍କୁ କହିଥିଲି ଦୁଇଶହ ଦଶଟି ଦେଶ ଏବଂ ଦୁଇଟି ଜାହାଜ ଆକ୍ରାନ୍ତ ହୋଇଛନ୍ତି ଆଜି ଦୁଇଶହ ଦଶଟି ଦେଶ ଏବଂ ସେହି ଦୁଇଟି ଜାହାଜ ଆକ୍ରାନ୍ତରେ ଅଛନ୍ତି ଗତକାଲି ମାନେ ଚବିଶ ଘଣ୍ଟା ଆଗରୁ ଚବିଶ ଲକ୍ଷ ଅଠର ହଜାର ପାଞ୍ଚଶହ ଅଣଷଠି ଲୋକ ସଂକ୍ରମିତ ହୋଇଥିଲେ ଆଜିର ତାରିଖରେ ଏହି ସମୟରେ ଚବିଶ ଲକ୍ଷ ଛୟାନବେ ହଜାର ପାଞ୍ଚଶହ ଅଠର ଜଣ ସଂକ୍ରମିତ ହେଲେଣି ଚବିଶ ଘଣ୍ଟା ଭିତରେ ଅଠସ୍ତରି ହଜାର ଲୋକ ଅଧିକ ସଂକ୍ରମିତ ହୋଇଛନ୍ତି ଅଠସ୍ତରି ହଜାର ଏବଂ ଗତକାଲି ଏହି ସମୟରେ ମୃତକଙ୍କର ସଂଖ୍ୟା ଥିଲା ଏକ ଲକ୍ଷ ପଞ୍ଚଷଠି ହଜାର ସାତଶହ ଏକଚାଳିଶ ସେ ସଂଖ୍ୟା ଉଠିଛି ଏକ ଲକ୍ଷ ଏକସ୍ତରି ହଜାର ଦୁଇଶହ ପଇଁତିରିଶରେ ଗତକାଲି ଅପେକ୍ଷା ପାଞ୍ଚ ହଜାର ଚାରିଶହ ଚଉରାନବେ ଜଣ ଅଧିକ ମୃତ୍ୟୁବରଣ କରିଛନ୍ତି ବର୍ତ୍ତମାନ ଭାରତବର୍ଷ ଉପରେ ଦେଖିବା ଗୋଟିଏ ନଜର ମଧ୍ୟରାତ୍ରି ସୁଦ୍ଧା ଉଣେଇଶ ତାରିଖ ମଧ୍ୟରାତ୍ରି ସୁଦ୍ଧା ଅଠର ହଜାର ଛଅଶହ ଏକଜଣ ସଂକ୍ରମିତ ହୋଇଥିଲେ ପଜିଟିଭ୍ ମାନଙ୍କର ସଂଖ୍ୟା ଥିଲା ଚାରି ଦଶମିକ ଛଅ ପରସେଣ୍ଟ ରିକଭର୍ ହୋଇଥିଲେ ବା ଡିସଚାର୍ଜ ହୋଇଯାଇଥିଲେ ତିନି ହଜାର ଦୁଇଶହ ଏକାବନ ଜଣ ପାଞ୍ଚଶହ ନବେ ଜଣ ମୃତ୍ୟୁବରଣ କରିଥିଲେ ଓଡ଼ିଶାର ତଥ୍ୟ ଦେଖିବା ଓଡ଼ିଶାରେ ମଧ୍ୟରାତ୍ରି ସୁଦ୍ଧା ଏଗାର ହଜାର ସାତଶହ ଅଠଚାଳିଶ ଜଣ ସଂକ୍ରମିତ ହୋଇଥିଲେ ପଜିଟିଭ୍ ବ୍ୟକ୍ତିଙ୍କର ସଂଖ୍ୟା ଥିଲା ଅଣାଅଶୀ ପଜିଟିଭ୍ ବ୍ୟକ୍ତି ଶତକଡ଼ା ଥିଲେ ଶୂନ୍ୟ ଦଶମିକ ସାତ ଛଅ ସୁସ୍ଥ ହୋଇଛନ୍ତି ବା ଡାକ୍ତରଖାନାକୁ ଫେରିଛନ୍ତି ଡାକ୍ତରଖାନାରୁ ଫେରିଛନ୍ତି ଅଣତିରିଶ ଜଣ ମୃତକଙ୍କର ସଂଖ୍ୟା ଏକ ଆଜି ଆପଣମାନେ ଶୁଣିଥିବେ ଚଉରାଳିଶତମ ବ୍ୟକ୍ତି ଯିଏ ମୃତ୍ୟୁବରଣ କରିଛନ୍ତି କିନ୍ତୁ ସେ କୋଭିଡ୍ ଉଣେଇଶରୁ ଭଲ ହୋଇକି ଫେରିଆସିଥିଲେ ତାଙ୍କର ଅନ୍ୟ ସଂକ୍ରମଣ ଥିଲା ତାଙ୍କର କ୍ୟାନସର ଥିବା ଜଣାପଡ଼ିଛି ଆଗରୁ ତେଣୁ ସେ କୋଭିଡରେ ମୃତ୍ୟୁବରଣ କରିନାହାନ୍ତି କ୍ୟାନସରରେ ମୃତ୍ୟୁବରଣ କରିଛନ୍ତି ତେଣୁ ଆମେ ଏପର୍ଯ୍ୟନ୍ତ କୋଭିଡର ମୃତ୍ୟୁବରଣକୁ ଏକରେ ହିଁ ରଖିଛୁ ସଂକ୍ରମିତ ବ୍ୟକ୍ତିଙ୍କର ସକ୍ରିୟ ସଂକ୍ରମିତ ବ୍ୟକ୍ତିଙ୍କର ସଂଖ୍ୟା ହେଲା ଅଣଚାଶ ବର୍ତ୍ତମାନ ଟିକେ ଜିଲ୍ଲା ଉପରେ ନଜର ରଖିବା ଏଇ ଦେଖନ୍ତୁ ଏଇ ସ୍ଲାଇଡ୍ଟି ଏଥିରେ ବିଭିନ୍ନ ଆମର ଦଶଟି ସଂକ୍ରମିତ ଜିଲ୍ଲାର ସଂଖ୍ୟା ଗୁଡ଼ିକ ଦିଆଯାଇଛି সবু অধিকরে অ খোর্ধা ছয়ালশ বার আঠ ভদ্রক আট যাজপুর সাত সুন্দরগড় তিন কেন্দ্রাপড়া দুই কলাহ দুই ঢেঙ্া এক কটক এক এবং পুরী এক কোভিড উনিশ সংগ্রামে চব্বিশ ঘন্টায় তিনোটি সিফটরে বিভিন্ন কোভিড হসপিটালে এবং বিভিন্ন কোভিড টেস্টিং। সংস্থা বর্তমান সুদ্ধা নিয়োজিত অনিসশ জন সাতশ অঠসটন জন তিনশ তেয়াশি জন প্যারামেডিকস পাঁচশ জন সহযোগী এবং শতাধিক মাইক্রোবায়োলোজিষ্ট টেকনিশিয়ান এবং অন্যান্য স্বাস্থ্যকর্মচারী সে